ସୁଭଦ୍ରା ଯୋଜନାର ଆଉ ଏକ ବଡ଼ ଘୋଷଣା ଜାରି କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହି 6 ତାରିଖରେ ଟଙ୍କା ମିଳିବ। ଏହାଛଡ଼ା ସୁଭଦ୍ରାର ଆବେଦନର ଶେଷ ତାରିଖ ମଧ୍ୟ ଘୋଷଣା କଲେ, ଯାହାକି ମାର୍ଚ୍ଚ ମାସ 31 ତାରିଖ ରହିଛି। ଏନେଇ ଜାରି ହେଲା ଆଉ ଏକ ନୂଆ ଅପଡେଟ୍। ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଭାତୀ ପରିଡ଼ା ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଆସନ୍ତା 6 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟିରେ ପହଞ୍ଚିବ। ତେବେ ମହିଳାଙ୍କ ସୁବିଧା ପାଇଁ ରାଜ୍ୟ ସରକାର ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା 1,70,000 ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ, ଯାହାକି ଏହି 6 ତାରିଖରେ ପଞ୍ଚମ ପର୍ଯ୍ୟାୟର ପ୍ରଥମ କିସ୍ତି ଆପଣମାନଙ୍କୁ ମିଳିଯିବ, ଯେଉଁମାନେ ମଧ୍ୟ ଟଙ୍କା ପାଇନାହାନ୍ତି। ତେବେ ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁମାନେ 5,000 ପାଇଥିବେ, ସେମାନଙ୍କୁ ଆଉ 5,000 ମିଳିବ। ତେବେ ଏକ ନୂଆ ଯୋଜନାକୁ 7 ମାସ ମଧ୍ୟରେ କାର୍ଯ୍ୟକାରୀ କରାଇ 1 କୋଟି ମହିଳାଙ୍କୁ ଡିବିଟି ମାଧ୍ୟମରେ ସହାୟତା ରାଶି ପହଞ୍ଚାଇବା କାର୍ଯ୍ୟ କରିଛି ଆମ ସରକାର। ତେବେ ଲୋକଙ୍କ ସରକାର ଏକ ଉଦାହରଣ ସୃଷ୍ଟି କରିଛି। ତା ଛଡ଼ା ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ସୁଭଦ୍ରା ଆବେଦନର ଶେଷ ତାରିଖ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିବେ, ସେମାନେ ଏକକାଳୀନ ପାଇବେ। ତେବେ ରାକ୍ଷୀ ପୂର୍ଣ୍ଣିମାର ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ। ଏବେ ସୁଭଦ୍ରା ମ୍ୟାଜିକ ନମ୍ବର କୋଟିଏରୁ ଉର୍ଦ୍ଧ୍ୱ ମଧ୍ୟ ଛୁଇଁଛି। ତେବେ 8 ମାସରେ ଗୋଟିଏ ଯୋଜନା ହୋଇ ମଧ୍ୟ କୋଟିଏକୁ ସୁଭଦ୍ରା ମିଳିବା ଇତିହାସ। ସେପଟେ ମାର୍ଚ୍ଚ 6ରେ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପଞ୍ଚମ କିସ୍ତିରେ 1,70,000 ମହିଳା ଟଙ୍କା ପାଇବେ। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହାର ଦିନକ ପରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ତେବେ ପ୍ରଥମ ପର୍ଯ୍ୟାୟରେ ଚାରୋଟି କିସ୍ତିରେ ପ୍ରାୟ 97 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରି 5,000 ଟଙ୍କା ଲେଖାଏଁ ଦିଆଯାଉଛି। ତେବେ ଯଦି ଆପଣ ବି ଏହି ଟଙ୍କା ପାଇବା ପାଇଁ ଚାହୁଁଥିବେ ବା ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ ସୁଭଦ୍ରା ସ୍କିମ୍ରୁ, ତେବେ ଆପଣ ସୁଭଦ୍ରା ପୋର୍ଟାଲରେ ଇ କେୱାଇସି ନିହାତି କରାଇ ଦିଅନ୍ତୁ। ତା ଛଡ଼ା ଆପଣଙ୍କର ଏନ୍ପିସିଆଇ କ୍ଲିୟର ଅଛି କି ନାହିଁ, ବ୍ୟାଙ୍କରେ ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ, ଯାହାଫଳରେ ସରକାର ଏବେ 6 ତାରିଖରେ ଟଙ୍କା ପଠାଇଲେ ଆପଣଙ୍କ ଖାତାରେ ମଧ୍ୟ ହୋଇପାରିବ ଜମା। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।